आत्मन। भगवत गीतार अमृत बाणी यात्रार समस्त अनुरागी एवं समस्त अभिजात्री मानंकु अंतरर स्वागत। भगवत गीता एपरि एक उज्ज्वल सत्य एभली एक प्रतिभात सत्य जहा आम जीवन एक पथ प्रदर्शनकारी सत्य भावरे कार्य करे। इट्स ए रिविलिंग ट्रुथ विच कैन वर्क गाइडिंग अस इन द पाथ ऑफ एनी प्रॉस्पेक्ट्स ऑफ लाइफ। जीवन ये हूँ पथ, जीवन ये हूँ पाथेय। आम आलोचना करूले प्रथम श्लोकटी धृतराष्ट्र संजय को पचारे, संजय युद्धभूमि खबर दौंट कुरुक्षेत्र कुरुक्षेत्र पांडव मानक पक्षर जो वीर मैंने जो धनुर्धरधारी मैंने अंशग्रहण करने आसी विषय दुर्योधन परिचय दे गुरु द्रोणाचार्य को। आम से संपर्क श्लोक 2, 3, 4 एवं 5, 6 पढ़ी। आज आम सप्तम श्लोक रु आम यात्रा आरंभ करिबा। इतिमध्ये आम प्रथम दिन युद्धर सेनापति वीर द्रुपद पुत्र धृष्टद्युम्न परिचय पाई, भीम अर्जुन युजुधान विराट एवं द्रुपद राजा निजे, दुष्टकेतु चकितान काशीराज पुरुजित कुंती भोज सभ्य सभ्य एभली नरपुंग मानकर परिचय पाई। एवं सही परिचय गुड़िक राजा द्रोण को गुरु द्रोण को दुर्योधन प्रदान करिछंती, जो माने युधामन्यु विक्रांत उत्तमौजा सुभद्रांकर पुत्रगण द्रुपदींकर पुत्रगण। एवं ये समस्त परिचय कर सारिया परे से निज सैन्य बाहिनी रे थिबा वीर महारथी मानंकर परिचय दौंती। से कहते सप्तम श्लोक अर्जुन विषाद जोग प्रथम अध्यायर अस्माकं तु विशिष्टा जे तान निबोध तिजोत्तम नायका मम सन्नस्य संज्ञार्थं तान् ब्रवीमिते। अस्माकं आंभ मानंकर किंतु विशिष्टा जो माने विशेष करी शक्तिशाली, जो माने बड़ अति नायका, जो माने यही सैन्य मानक मध्यर जो माने सेनापति गण से मानकर परिचय जानतु। हे द्विजोत्तम आमे द्रोण को ब्राह्मण बोली जानू, द्विजो बोली जानू एवं तांकु राजा युधिष्ठिर राजा दुर्योधन द्विजोत्तम बोली वर्णना करुछंती। एवं कहुछंती जे हे द्विजोत्तम आपणकर अवगति निमन्ते मो सैन्य मानकर जो माने सेनापति, जो माने विशेष करी सैन्य चालनारे दक्ष से मानक संबंधे कहुछे अस्माकं तु विशिष्टा जे तान निबोध द्विजोत्तम नायका मम सन्यास संज्ञार्थ तान बबी नीते। कहिबार कथा जे द्रोणाचार्य को द्विजोत्तम
रूपे संबोधन करी दुर्योधन तांको सेनार प्रमुख वीर योद्धा मानकर नाम सुनाउछन्ति जे दुर्योधन ए जो परिचय करुछन्ति सेथिरे हुए तो से द्रोणाचार्य को प्रोत्साहित करिया को उद्यम करुछन्ति किंबा द्रोणाचार्य को संपूर्ण युद्धर बरणी गोटे प्रकार जो सैन्य मैंने जो सेनानायक मैंने सम्मिलित होती से मानकर सौर्य पराक्रम कथा कह चेष्टा करते दुर्योधन कथा शुणी द्रोण किसी कही ना ये तो कहीं किसी उल्लेख ना कौन से शोक द्रोणाचार्य कही द्रोणाचार्य केवल शुणुं शांत रही मौन रही तेणु दुर्योधन पाखे हे तो उत्साह भग्न थिला एवं से भग्न उत्साह को से सजाड़ापी निज सेनार प्रमुख योद्धा मानकर तालिका प्रदान करते सेनापति द्रोणाचार्य को कई भाष्यकार कहती यहाँ दुर्योधन मानसिक अस्थिरतार गोटे प्रकार निदर्शन किंतु ता तो सब्यस्त करा पारिबो नहीं हुए तो ता एक युद्धर सम्मिलित होता वीर मानकर परिचय दवा तांको सेनापति को एक संस्कारगत आचरण भी होता पारे एक व्यवहारगत आचरण भी होता पारे तेणु आम जितेबले संस्कार दृष्टिकोण रु ब्राह्मण मानक द्विज कहती माता गर्भर जन्म नेवा समय मनुष्य थे जन्म होता है एवं परे संस्कार अध्ययन द्वारा जो उपनयन हुए ताद्वारा से जने सुसंस्कृत पुरुष होता यह द्वितीय जन्म तेणु से द्विज थे ब्राह्मण कूल जत होते स्वाभाविक भारे सरलता हार्दिकता निष्कपटता दया क्षमा इत्यादि गुण गुड़िक रही पांडव सैन्य मानकर जो वीर अर्जुन भीम युधिष्ठिर से मानक से भल पाते दुर्योधन रखे तो यही आशंका थिला जे गुरुंकर निष्पक्षता प्रति बातांकर निरपेक्षता प्रति हुए तो आशंका रही थाई पारे एवं जेतेबले सी एक वर्णना करुछंती सेतेबले तार प्रकृत अभिप्रायटी कौन ताकु वर्तमान बुझिबा संभव नुहे तेबे एक कथा सत्य जे महाभारत युद्ध रे जो जो वीरपुंगव माने अंशग्रहण करथिले जो नरपति माने अंशग्रहण करथिले जो धनुर्धर माने महारथी माने अंशग्रहण करथिले समानकर गोटे मोटामोटी परिचय आम पाछु आम द्रौपद पांडव मानकर पक्ष वीर योद्धा मानकर तालिका जानिले एबे पुनी दुर्योधन द्रोणाचार्य को कहते भवान भीष्मश्च कर्णश्च कृपश्च समितिंजय अशस्तमा विकर्णश्च सुमोदत्तिस्तथैव च भवान आपण भीष्म कर्ण समितिंजय कृप एवं अशस्तमा विकर्ण समदत्ती जयद्रथ एभली वीर मानकर गोटे बड़ समूह आम पक्ष युद्ध करने को आसी बोली दुर्योधन कहते जे आपण निजे भीष्म कर्ण समितिंजय कहले युद्ध विजयी कृपाचार्य अशस्तमा विकर्ण एवं सोमदत्तंकर पुत्र रही तेणु जे द्रोणाचार्यंकर जो मौन रु से कौन
ବୁଝୁଥିଲେ ଦୁର୍ଯ୍ୟୋଧନ ମୁଁ ଜାଣିନାହିଁ, ବା ଜାଣିବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ସେ ତାଙ୍କର ଏହି ପରିଚୟ ପର୍ବକୁ ଗୋଟେ ପ୍ରକାର ଔପଚାରିକତା ଭାବରେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସେ କହୁଛନ୍ତି ଏଇ ଆପଣ ଅର୍ଥାତ୍ ଦ୍ରୋଣ ନିଜେ ଭୀଷ୍ମ କର୍ଣ୍ଣ କୃପ ଅଶ୍ୱତ୍ଥମା ବିକର୍ଣ୍ଣ ସୋମଦତ୍ତ ଏମାନଙ୍କୁ ଛାଡ଼ିବା ପରେ ଆହୁରି ବି ଅନେକ ଶକ୍ତି ଅନେକ ଶକ୍ତିଶାଳୀ ବ୍ୟକ୍ତି ଆମ ସହିତ ରହିଛନ୍ତି, ଆମ ସହିତ ଯୁଦ୍ଧ କରିବାକୁ ରାଜି ଅଛନ୍ତି, ଆମ ସହିତ ମରିବାକୁ ରାଜି ଅଛନ୍ତି, ଆମ ପାଇଁ ମରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ସେ କହୁଛନ୍ତି ଅନ୍ୟେ ଚ ବହବ ସୁରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ଯେ ମଦର୍ଥେ ତ୍ୟକ୍ତ ଜୀବିତା, ମୋ ପାଇଁ ପ୍ରାଣତ୍ୟାଗ କରିବାକୁ ପ୍ରସ୍ତୁତ, ନାନା ଶସ୍ତ୍ର ପ୍ରହାରଣା, ଯେଉଁମାନେ ଅନେକ ପ୍ରକାର ଶସ୍ତ୍ରରେ ସୁସଜ୍ଜିତ, ଏବଂ ଅନେକ ବହବସୁରା ତଥା ଯୁଦ୍ଧରେ କୁଶଳ ଅନେକ ସୁରବୀରମାନେ ସର୍ବେ ଯୁଦ୍ଧ ବିଶାରଦା ଆମ ସହିତ ରହିଛନ୍ତି। ତେଣୁ ଦୁର୍ଯ୍ୟୋଧନ ନିଜକୁ ଅପର୍ଯ୍ୟାପ୍ତ ସମ୍ମାନର ଅଧିକାରୀ ବୋଲି ଦାବି କରୁଛନ୍ତି, ତାଙ୍କ ପାଖରେ ଏତେ ବଡ଼ ବିଶାଳ ସେନା ରହିଛି ବୋଲି ପ୍ରଦର୍ଶିତ କରୁଛନ୍ତି, ତାଙ୍କ ପାଇଁ ଏତେ ବଡ଼ ବୀରମାନେ ପ୍ରାଣ ଉତ୍ସର୍ଗ କରିବାକୁ ଆସିଛନ୍ତି ବୋଲି ସେ କହୁଛନ୍ତି। ଏଇଭଳି ଗୋଟେ ଧାରଣା ମୋ ପଛରେ ଏତେ ବଡ଼ ସମର୍ଥନ ରହିଛି, ମୋତେ ଏତିକି ଲୋକ ମୋ ପାଇଁ ପ୍ରାଣବଳି ଦେବାକୁ ପ୍ରସ୍ତୁତ, ଏଇଭଳି ଗୋଟେ ଆତ୍ମଶ୍ଳାଘା ସବୁବେଳେ ଗୋଟେ ସ୍ୱଚ୍ଛାସାରୀ ଶାସକର ଗର୍ବକୁ ଆଉ ତାଙ୍କର ଦମ୍ଭକୁ ସ୍ପଷ୍ଟ ଭାବରେ ଉପସ୍ଥାପିତ କରେ ବୋଲି ଅନେକ ପରିଭାଷାରେ ରହିଛି। ଏବଂ ମହାଭାରତର ମହାନ ଯୋଦ୍ଧା ଯେଉଁମାନେ ଦୁର୍ଯ୍ୟୋଧନଙ୍କର ପକ୍ଷ ନେଇଥିଲେ ସେମାନଙ୍କର ବୀରତ୍ୱ ସମ୍ପର୍କରେ, ଭୀଷ୍ମଙ୍କ ସମ୍ପର୍କରେ, ଦ୍ରୋଣଙ୍କ ସଂକଳ୍ପରେ, କର୍ଣ୍ଣଙ୍କ ସମ୍ପର୍କରେ, କୃପ ବିଶ୍ୱସ୍ତ ଅଶ୍ୱତ୍ଥମା ବିକର୍ଣ୍ଣ ଏ ସମସ୍ତଙ୍କ ସମ୍ପର୍କରେ ଜନଶ୍ରୁତିରେ ଅନେକ ଗୌରବପୂର୍ଣ୍ଣ ଗାଥା ରହିଛି। ପୁଣି ସେ କହୁଛନ୍ତି ଯେ ସେ ପରିଚୟ ଦେଉଛନ୍ତି ଏଭଳି ଅପର୍ଯ୍ୟାପ୍ତମ୍ ତଦସ୍ମାକମ୍ ବଲମ୍ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତମ୍ ତିଦମେତେଷାମ୍ ବଲମ୍ ଭୀମାଭିରକ୍ଷିତମ୍। ଅର୍ଥାତ୍ ଅସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ୍ ତତ୍ ଅପର୍ଯ୍ୟାପ୍ତମ୍, ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମର ସେନା ଅପର୍ଯ୍ୟାପ୍ତ ଅଟନ୍ତି, ବହୁତ ଅଟନ୍ତି। ପର୍ଯ୍ୟାପ୍ତ କହିଲେ ସୀମିତ ପରିମିତ, କିନ୍ତୁ ଅପର୍ଯ୍ୟାପ୍ତ କହିଲେ ତାକୁ ଗଣି ହେବନି, ଅପରିସୀ ମାନେ ଗୋଟେ ପ୍ରକାର ବହୁତ କୁ ସେ କଥା ବୁଝାଉଛି ବହୁ ପରିମାଣକୁ। ତେଣୁ ଭୀଷ୍ମଙ୍କ ଦ୍ୱାରା ଯେଉଁ ସୈନ୍ୟ ରହିଛି ସେଗୁଡ଼ିକ ବହୁତ ବଡ଼, ବେଶୀ ସଂଖ୍ୟାର, ଏବଂ ଭୀମଙ୍କ ଦ୍ୱାରା ଯେଉଁ ସେନା ରକ୍ଷିତ ରହିଛି ତା ପାଣ୍ଡବ ସେନା ସେଇଟା ପରିମିତ ବୋଲି ଦୁର୍ଯ୍ୟୋଧନ କହୁଛନ୍ତି କାହାକୁ, ଦ୍ରୋଣାଚାର୍ଯ୍ୟଙ୍କୁ। କଥା ହେଲା ଏ ଯୁଦ୍ଧରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ସର୍ବଦା ଯେଉଁମାନେ ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେହିସବୁ ଯୋଦ୍ଧାମାନଙ୍କର ନାଁ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଥିଲେ ଦୁର୍ଯ୍ୟୋଧନଙ୍କର ନିଜ ଭାଇ, ଅଶ୍ୱତ୍ଥମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ସୋମଦତ୍ତି ସିଏ ହେଲେ ଭୂରିଶ୍ରବା ବାଲ୍ମୀକ ଦେଶର ରାଜାଙ୍କର ପୁତ୍ର, କର୍ଣ୍ଣ ହେଉଛନ୍ତି ନିଜେ ପାଣ୍ଡବମାନଙ୍କର ଭାଇ, କାରଣ ସିଏ କୁନ୍ତୀଙ୍କ ଠାରୁ ବିବାହ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ଆଉ କୃପାଚାର୍ଯ୍ୟ ହେଲେ ଦ୍ରୋଣାଚାର୍ଯ୍ୟଙ୍କର ଯମଜ ଭଗିନୀଙ୍କୁ ସେ ବିବାହ କରିଥିଲେ। ତ
ଏଇଭଳି ଅନେକ ବୀର ମାନଙ୍କର ପରିଚୟ ଦିଆଯାଇଛି। ଜୟଦ୍ରଥଙ୍କ କଥା କୁହାଯାଇଛି, କୃତବର୍ମା ଶଲ୍ୟ ଆଦି ମଧ୍ୟ ଅନେକ ଯୋଦ୍ଧା ଦୁର୍ଯ୍ୟୋଧନଙ୍କ ପାଇଁ ଜୀବନ ପାତ କରିବା ପାଇଁ ଦୃଢ଼ ନିଶ୍ଚିତ ହୋଇଥିଲେ। ଏକଥା ମଧ୍ୟ କୁହାଯାଇପାରିବ ଯେ ଯେଉଁମାନେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୁଦ୍ଧ କରୁଥିଲେ ଅଧିକାଂଶ ଯୁଦ୍ଧର ପରିଣତିରେ ମୃତ୍ୟୁବରଣ କରିଛନ୍ତି। ଏବଂ କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଯେଉଁ ଯୋଦ୍ଧାମାନଙ୍କର ନାମ ନିଆଯାଇଛି ସେମାନେ ବଳବୀର୍ଯ୍ୟରେ ଖୁବ୍ ଉତ୍କର୍ଷତା ଲାଭ କରିଥିଲେ। ଏବଂ ଦୁର୍ଯ୍ୟୋଧନଙ୍କର ଏକ ବୃଥା ଆସ୍ଫାଳନ ରହିଥିଲା ଯେ ଏହିସବୁ ବୀରମାନଙ୍କର ସହାୟତାରେ ମୋତେ ଭାରତ ଯୁଦ୍ଧ ଜିତିବା ସହଜ ହେବ। ଏବଂ ଏକଥା ମଧ୍ୟ ସେ କହୁଥିଲେ ଯେ ଉଭୟ ପକ୍ଷର ସୈନ୍ୟ ବଳର ଯଦି ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଏ ତାହେଲେ ତାଙ୍କର ଅର୍ଥାତ୍ କୌରବମାନଙ୍କର ସୈନ୍ୟ ବଳ ଅପରିମିତ ଅଟେ, ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟେ, ଅନ୍ୟପକ୍ଷରେ ପାଣ୍ଡବମାନଙ୍କର ବଳ ସୀମିତ ଏବଂ ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ତାହା ସୁରକ୍ଷିତ ଅଟେ। ଆଉ ଭୀଷ୍ମ ଆଉ ଭୀମଙ୍କୁ ଯଦି ଆମେ ତୁଳନା କରିବା ତାହେଲେ ସିଏ ଆଜିକାଲି ଭାରତୀୟ ରାଜନୀତିର ମହାନ ବ୍ୟକ୍ତିମାନଙ୍କର ତୁଳନା ଭଳି କଥା ହାସ୍ୟାସ୍ପଦ କଥା ହେବ। ଏବଂ ଦୁର୍ଯ୍ୟୋଧନ ମୁଖ୍ୟତଃ ଭୀମଙ୍କ ପ୍ରତି ଅତ୍ୟନ୍ତ ବିଦ୍ୱେଷୀ ଥିଲେ, ଭୀମଙ୍କ ଇନ୍ଟଲରେନ୍ସ କୁହାଯାଏ, ତାଙ୍କ ପ୍ରତି ବଡ଼ ବିଦ୍ୱେଷ ରହିଥିଲା, ହିଂସା ଆଚରଣ କରୁଥିଲେ ଏବଂ ଭୀମକୁ ସିଏ ବଡ଼ ଶତ୍ରୁ ବୋଲି ମନେ କରୁଥିଲେ। ତେଣୁ ଯେ ନିଶ୍ଚିତ ଭାବରେ ଭୀମକୁ ସେମାନେ ହତ୍ୟା କରିବେ, ଯୁଦ୍ଧକୁ ଗୋଟେ ପୂର୍ଣ୍ଣାହୁତି ଦେବେ ଏବଂ ବିଜୟ ପଥରେ କୌରବମାନଙ୍କୁ ନେଇଯିବେ, ଏଇଭଳି ଗୋଟେ ଆସ୍ଫଳନ ହୁଏତ ତାଙ୍କ ପାଖରେ ଥିଲା। ତେଣୁ ଭୀଷ୍ମଙ୍କର ଉପସ୍ଥିତି ତାଙ୍କୁ ବଡ଼ ଆଶ୍ୱାସନା ବି ଦେଉଥିଲା ଏକ ପ୍ରକାର। ତେଣୁ ଏହି ସମ୍ପର୍କରେ ଆମେ ଆହୁରି ଆଗକୁ ଆଲୋଚନା ଜାରି ରଖିବା, କିଭଳି ଭାବରେ ମହାଭାରତର ଏଇ ଭଗବତ ଗୀତାର ପ୍ରଥମ ଶ୍ଳୋକ ଗୁଡ଼ିକ ଯୋଦ୍ଧାମାନଙ୍କର ଶଙ୍ଖର, ସେମାନଙ୍କର ଅସ୍ତ୍ରଶସ୍ତ୍ରର ଆଉ ସେମାନଙ୍କର ଗୁଣର, ପ୍ରତିଭାର, ସେମାନଙ୍କ ବ୍ୟକ୍ତିତ୍ୱର ପରିଚୟ ଦେଇଛି ଏବଂ କିଭଳି ଭାବରେ ଏ ଯୁଦ୍ଧ ସଂଗଠିତ ହୋଇଛି। ଏବଂ ଯୁଦ୍ଧକ୍ଷେତ୍ରର ଅବ୍ୟବହିତ ପୂର୍ବରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଭିତରେ କେଉଁ ବାର୍ତ୍ତା ହୋଇଛି ଏକଥା ଆମେ ଜାଣିବା ଧୀରେ ଧୀରେ। ମୁଁ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏହି ମହାଯାତ୍ରାରେ ସାମିଲ ହୋଇଥିବାରୁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଏହି ଅମୃତ ଧାରାରେ ଆମେ ଏକ ପ୍ରବାହମାନ ଗୋଟିଏ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି, ଏ ସମ୍ପର୍କରେ ସଚେତନତା ଦୃଷ୍ଟିକୋଣରୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆସନ୍ତା ଥରକୁ ସମସ୍ତଙ୍କ ପାଇଁ ଆମନ୍ତ୍ରଣ ରହିଲା। ଆଜିର ଆଲୋଚନାକୁ ଏଇଠି ରଖୁଛି, ବନ୍ଦେ ମାତରମ୍।